ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ମାଟି ହାଣ୍ଡି ମଟନ୍ କରି। ଏଇଟା ବହୁତ ହି ଟେଷ୍ଟି ହେଇଥାଏ ଆଉ ବହୁତ ହି ଫ୍ଲେଭରଫୁଲ୍ ହେଇଥାଏ। ୟାର ଟେଷ୍ଟ ନର୍ମାଲ ମଟନ୍ କରିଠୁ ବହୁତ ହି ଟେଷ୍ଟି ହେଇଥାଏ, କାହିଁକିନା ଏଥିରେ ମାଟି ହାଣ୍ଡିର ଫ୍ଲେଭର ବି ଆସିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ମୋ ଏ ଭିଡ଼ିଓକୁ। ଆଶା କରିବି ଆପଣଙ୍କୁ ଏ ରେସିପି ପସନ୍ଦ ଆସିବ। ଏଇ ମଟନ୍ କରି ପାଇଁ ଫାର୍ଷ୍ଟ ତ ଗୋଟେ ମସଲା ପ୍ରିପେୟାର କରିବା। ମୁଁ କିଛି ଗୋଟା ମସଲା ନେଇଛି। ସେଥିରେ 3ଟା ତେଜପତ୍ର, 5ଟା ଗୁଜୁରାତି, କିଛିଟା ଲବଙ୍ଗ ଆଉ ସାହାଜିରା ମୁଁ ଏଠି ହାଫ୍ ଟେବଲ୍ ସ୍ପୁନ୍ ନେଇଛି, 3ଟା ଡାଲଚିନି, 6ଟା ଶୁଖିଲା ଲଙ୍କା ଆଉ ହାଫ୍ ଜାଇଫଳ। ଜାଇଫଳ ବେଶୀ ନେବେନି। ଆଉ ଗୋଟେ ଜାଇତ୍ରୀ, ଗୋଟେ ଷ୍ଟାର ଫୁଲ, 1 ଚାମଚ ଧନିଆ, 20ରୁ 25ଟା ଗୋଲମରିଚ, 1 ଚାମଚ ଜିରା ଆଉ 2ଟା ଅଳେଇଚ ନେଇଛି। ବାସ୍, ଏତିକି ଜିନିଷକୁ ଏବେ ମୁଁ ତାୱାରେ ଲୋ ଫ୍ଲେମ୍ରେ ବାସ୍ ଟିକେ ନଖ ଉଷୁମ ହେଲା ଭଳିଆ ତାକୁ ଟିକେ ଭାଜିଦେବି। ବେଶୀ ଭାଜିବିନି, କାହିଁକିନା ତା ଟେଷ୍ଟ ପଳେଇବ, ବେଶୀ ଭାଜିଲେ ପୋଡ଼ିଯିବ। ସୋ ଟିକେ ଖାଲି ନଖ ଉଷୁମ ହେଲା ଭଳିଆ ତାକୁ ଭାଜିଦେବି। ଆପଣଙ୍କୁ ଯଦି ଏ ଭିଡ଼ିଓ ମୋର ପସନ୍ଦ ଆସେ, ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ। ସୋ ଏବେ ମୋ ମସଲା ରେଡ଼ି ହେଇଗଲାଣି। ଏବେ ମୁଁ ଆକୁ ଥଣ୍ଡା କରିବାକୁ କିଛି ସମୟ ପାଇଁ ଛାଡ଼ିଦେବି, ତାପରେ ତାକୁ ଗୁଣ୍ଡ କରିଦେବି। ସୋ ଏବେ ମୁଁ ଗୋଟେ ମିକ୍ସଚର ଜାର୍ ନେଇଯାଇଛି। ସେଥିରେ ମସଲା ଗୁଡ଼ିକୁ ମୁଁ ସବୁ ଭଲରେ ଗ୍ରାଇଣ୍ଡ କରିଦେବି। ଆପଣମାନେ ଚାହିଁଲେ ହେମଦସ୍ତାରେ ବି ୟାକୁ କୁଟି ପାରିବେ, ଟିକେ ଦରଛେଚା ଭଳିଆ କରି ବି ପାରିବେ। ଏବେ ୟାକୁ ଗ୍ରାଇଣ୍ଡ କରିକି ଭଲରେ ସାଇଡ଼ରେ ରଖିଦେବି। ଏବେ ଗୋଟେ କଡ଼ାଇରେ ମୁଁ କିଛି ତେଲ ନେଇଯାଇଛି। ସେଥିରେ କିଛି ଆଳୁ ପକେଇକି ତାକୁ ଭଲରେ ଟିକେ ଟିକେ ଲାଲ ହେଲା ଯାଏଁ ଭଲ କି ଭାଜିଦେବି। ଏବେ ମୋ ଆଳୁ ରେଡ଼ି ହେଇଗଲା। ୟାକୁ ମୁଁ ଗୋଟେ ପ୍ଲେଟ୍ରେ ବାହାର କରିକି ରଖିଦେବି। ଏବେ ମୁଁ ମଟନ୍ ନେଇଯାଇଛି 1250, ତାକୁ ଭଲ କି ଧୋଇ ଦେଇଛି। ସେଥିରେ ଏବେ ପିଆଜ ଆଡ଼୍ କରୁଛି। ମୁଁ ଏଠି 650 ପିଆଜ ନେଇଛି। ୟାକୁ ଭଲ କି ପତଳା ପତଳା କରି କାଟିକିନା ଏଥିରେ ଆଡ଼୍ କରିଦେଉଛି। ଏବେ ମୁଁ ଏଠି ଗୋଟା ମସଲା ନେଇଯାଇଛି। ସେଥିରେ 2ଟା ଅଳେଇଚ, 3ଟା ଗୁଜୁରାତି, 4ଟା ଶୁଖିଲା ଲଙ୍କା, 20-25ଟା ଗୋଲମରିଚ ଆଉ ହାଫ୍ ଜାଇତ୍ରୀ, ହାଫ୍ ଷ୍ଟାର ଫୁଲ, 2-3ଟା ତେଜପତ୍ର, 2-3ଟା ଡାଲଚିନି, କିଛିଟା ଲବଙ୍ଗ। ତ ଏବେ ମୁଁ ଏ ଗୋଟା ମସଲା ସବୁ ମିଶାଇ ଦେବି ମୋ ମଟନରେ। ଏବେ ମୁଁ ଏଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 2 ଚାମଚ ପକାଇ ଦେଉଛି, 3 ଚାମଚ ହଳଦୀ ଗୁଣ୍ଡ। ଏବେ ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇ ଦେଇଛି। ଆଉ ମୁଁ ଅଦା ରସୁଣ ପେଷ୍ଟ ବନେଇଥିଲି, ତାକୁ ମୁଁ 3 ଚାମଚ ଏଥିରେ ଦେଇଦେଉଛି। ଏବେ ସବୁକୁ ଭଲ କି ମୁଁ ମିକ୍ସ କରିଦେବି, ଯେମିତିକି ମାଂସ ଆଉ ମସଲା ଭଲ ଭାବେ ମିଶିଯିବ। ଏବେ ଯେଉଁ ମୁଁ ଗୋଟା ମସଲାର ଗୁଣ୍ଡ ବନେଇଥିଲି, ତାକୁ ଏଥିରେ ପକାଇ ଦେଉଛି ଆଉ ଭଲ କି ତାକୁ ମିକ୍ସ କରିଦେବି। ମିଟ୍ ମସଲା 1 ଟେବଲ୍ ସ୍ପୁନ୍ ମୁଁ ଏଥିରେ ଆଡ଼୍ କରି ନେଇଛି। ଦହି ଆଡ଼୍ କରିଦେଉଛି। ଏବେ ମୁଁ ଏ ସବୁକୁ ଭଲ ଭାବେ ଆଉ ଥରେ 1 ମିନିଟ୍ ପାଇଁ ମିକ୍ସ କରିଦେଉଛି, ଯେମିତିକି ସବୁ ମସଲା ଆଉ ମଟନ୍ ଭଲ ଭାବେ ମିକ୍ସ ହେଇଯିବ। ତାପରେ ଏଥିରେ ମୁଁ ଯେଉଁ ଆଳୁ ଭାଜିଥିଲି ଯେଉଁ ତେଲରେ, ସେ ତେଲକୁ ମୁଁ ଏଥିରେ ଆଡ଼୍ କରି ନେଉଛି। ମୁଁ ଏଠି 200 ଗ୍ରାମ ତେଲ ଏଥିରେ ଆଡ଼୍ କରି ନେଉଛି। ତେଲ ଟିକେ ଉଷୁମ ରହିଲେ ତା ଫ୍ଲେଭରଟା ବହୁତ ଭଲ ଆସିବ। ମୁଁ ତ ଏବେ ଆଳୁ ଭାଜିଥିଲି, ସେଥିପାଇଁ ମୋ ତେଲ ଟିକେ ଉଷୁମ ଅଛି। ତ ଉଷୁମ ତେଲ ଏଥିରେ ଆଡ଼୍ କଲେ ତା ଫ୍ଲେଭରଟା ଟିକେ ବେଶୀ ଭଲ ଆସିବ। ଏବେ ମୁଁ ୟାକୁ ପୁଣି 1 ମିନିଟ୍ ପାଇଁ ମିକ୍ସ କରିଦେଉଛି ଭଲକି, ଯେମିତିକି ମଟନ୍ ସହିତ ମସଲା ବହୁତ ଭଲରେ ମିକ୍ସ ହେଇଯିବ। ଆଉ ତାକୁ ମୁଁ ଘଣ୍ଟେ ପାଇଁ ମ୍ୟାରିନେଟ୍ ପାଇଁ ରଖିଦେବି। ଯଦି ଆପଣଙ୍କ ପାଖେ ଟାଇମ୍ କମ୍ ଅଛି, ତେବେ ଆପଣ ହାଫ୍ ଆନ୍ ଆୱାର୍ ପାଇଁ ଯାହା ବି ହେଉନା କାହିଁକି ୟାକୁ ମ୍ୟାରିନେଟ୍ ପାଇଁ ରଖିଦିଅନ୍ତୁ, ଯେଉଁଥିରେ କି ତା ଫ୍ଲେଭରଟା ଭଲ ଆସିବ ଆଉ ଭଲରେ ମସଲା ସବୁ ମାଂସରେ ମିଶିଯିବ। ତ ଏବେ 1 ଆୱାର୍ ହେଇଗଲାଣି ଆଉ ମୋ ମଟନ୍ ବି ରେଡ଼ି ହେଇଗଲାଣି ମ୍ୟାରିନେଟ୍ ହେଇକି। ତାପରେ ମୁଁ ଗୋଟେ ମାଟି ହାଣ୍ଡି ନେଇଯାଇଛି। ମାଟି ହାଣ୍ଡି ତ ମେନ୍ ଏ ରେସିପି ପାଇଁ। ଆଉ ସେଥିରେ ମୁଁ ଅଳ୍ପ ତେଲ ଦେଇଦେଉଛି। ତେଲ ମୁଁ ବେଶୀ ଦେଉନି, କାହିଁକିନା ମଟନ୍ରେ ବି ମୁଁ ତେଲ ଦେଇଥିଲି, ତ ବେଶୀ ତେଲ ହେଇଯିବ। ମୁଁ ଅଳ୍ପ ତେଲ ନେଇଯାଉଛି, ଯେମିତିକି ମୁଁ ବାସ୍ ଏମିତି ବୁଲେଇ ବୁଲେଇ ଚାରିପଟେ, ହାଣ୍ଡିର ଚାରିପଟେ ଲଗେଇ ପାରିବି, ଯେମିତିକି ମଟନ୍ଟା ଲାଗିବନି ହାଣ୍ଡିରେ। ହାଣ୍ଡିରେ ତ ମଟନ୍ ଲାଗିବନି, ହେଲେ ବି ସେଫ୍ଟି ପାଇଁ ମୁଁ ଏମିତି ବୁଲେଇ ବୁଲେଇ ଚାରିପଟେ ତେଲକୁ ଲଗେଇ ଦେଉଛି। ଏବେ ତ ତେଲ ସବୁଆଡ଼େ ଲାଗି ସାରିଲାଣି। ତ ଚାରିପଟେ ଲାଗିଗଲା ପରେ ଏବେ ମୁଁ ମଟନ୍ର ମସଲା ଗୁଡ଼ାକୁ ସବୁଆଡ଼େ ଏମିତି ମିଛେଇକି ଦେଇଦେବି। ହାଣ୍ଡିର ତଳେ ମୁଁ ଆଗେ ମସଲା ଗୁଡ଼ା ଦେଇଦେବି। ମସଲା ଗୁଡ଼ାକୁ ମୁଁ ଏଠି ଭଲକି ଚାରିଆଡ଼େ ସ୍ପ୍ରେଡ଼୍ କରିନେଉଛି। ତାପରେ ମୁଁ ଗୋଟେ ଗୋଟା ରସୁଣ ନେଇଯାଉଛି, ଏମିତି ତଳେ ରଖିକି ତା ଉପରେ ମାଂସ ଆଉ ମସଲା ସବୁ ଦେଇଦେଉଛି। ଭଲକି ସ୍ପ୍ରେଡ଼୍ କରିନିଅନ୍ତୁ, ଯେମିତିକି ଗଦା ହେଇକିନା ମାଂସ ନ ରହିବ। ଗୋଟା ରସୁଣ ଆଡ଼୍ କରିବା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ, ବହୁତ ହି ଟେଷ୍ଟି ଲାଗିଥାଏ। ସୋ ସିଓର ଗୋଟା ରସୁଣ ଆପଣ ଆଡ଼୍ କରନ୍ତୁ। ମୁଁ ପୁଣି ଆଉ ଗୋଟେ ଗୋଟା ରସୁଣ ନେଇକି ଉପରେ ଏମିତି ଦେଇକି ଭଲକି ସ୍ପ୍ରେଡ଼୍ କରିନେଉଛି। ଏବେ ମୁଁ 2ଟା ଟମାଟୋ କାଟିକି ରଖିଥିଲି, ତାକୁ ମୁଁ ଉପରେ ଦେଇଦେଉଛି। ଆଉ ଯେଉଁ ଭଜା ଆଳୁ ଥିଲା, ଯେଉଁଟାକି ମୁଁ ଭାଜିଥିଲି, ସେଇଟା ବି ଉପରେ ଦେଇଦେଉଛି। ବାସ୍, ଏବେ ଇଏ ରେଡ଼ି ହେଇଗଲା। ୟାକୁ ଏବେ କ'ଣ କରିବା ନା କଭର୍ କରିଦେବା। ତ କଭର୍ କରିବା ପାଇଁ ମୁଁ ଏଠି ଗୋଟେ ଢାଙ୍କୁଣୀ ନେଇଯାଇଛି ଆଉ ମୁଁ କିଛି ଅଟା ଚକଟିକି ରଖିଥିଲି। ସେ ଅଟା ଚକଟାକୁ ମୁଁ ଏମିତି ଢାଙ୍କୁଣୀର ଚାରିପଟେ ଦେଇଦେଉଛି। ଭଲକି ଏବେ କଭର୍ କରିନେବା ତାକୁ ଆଉ ଭଲକି ସିଲ୍ କରିନେବା, ଯେମିତିକି କେଉଁ ପଟେ ବି ବାମ୍ଫ ନ ଯାଏ। ଏ ଅଟା ଗୋଳାକୁ ମାନେ ହାଣ୍ଡି ଆଉ କଭର୍ର ଜଏଣ୍ଟ ଜାଗାରେ ହିଁ ଦେବେ, ଯେମିତିକି ପୁରା ଭଲକି ସିଲ୍ ହେଇଯିବ। ଏବେ ଭଲକି ମୋ ହାଣ୍ଡି ସିଲ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ ଲଗେଇକି ହାଇ ଫ୍ଲେମ୍ରେ ହାଣ୍ଡିକୁ 5 ମିନିଟ୍ ପାଇଁ ବସେଇ ଦେଉଛି। 5 ମିନିଟ୍ ପରେ ଫ୍ଲେମ୍କୁ ଲୋ କରିକି ଘଣ୍ଟେ ପାଇଁ ମୁଁ ସିଝିବାକୁ ଛାଡ଼ିଦେବି। ମୁଁ ଏଥିରେ ପାଣି ଦେଇନି, କାହିଁକିନା ମଟନ୍ରୁ ତ ପାଣି ବାହାରିବ ହିଁ। ଯଦି ଆପଣମାନଙ୍କୁ ଟିକେ ଝୋଳ ଦରକାର, ତ ହେଇସାରିଲା ପରେ ଆପଣମାନେ ଗରମ ପାଣି ବି ତା ଭିତରେ ଦେଇପାରିବେ। ମଝିରେ ମଝିରେ ୟାକୁ ଭଲକି ଏମିତି ହଲେଇ ନେବା, ଯେମିତିକି ମାଂସ ସବୁ ଭଲକି ଘାଣ୍ଟି ହେଇଯିବ ଭିତରେ। ଯାହା ହେଲେ ବି 3ରୁ 4 ଥର ଏମିତି ଭଲକି ହଲେଇ ନେବା, ଯେମିତିକି ମାଂସ ସବୁ ଭଲକି ଘାଣ୍ଟି ହେଇଯିବ। ଯଦି ବାମ୍ଫ ବାହାରି ଯାଉଥାଏ, ତେବେ ଯେଉଁଠୁ ବାମ୍ଫ ବାହାରୁଛି ସେଠି ଅଟାକୁ ଦେଇକି ଭଲକି ସିଲ୍ କରିଦିଅ, ଯେମିତିକି ବାମ୍ଫ ନ ଯାଏ, ନହେଲେ ଫ୍ଲେଭର୍ ଭଲ ଆସିବନି। ଏବେ ଘଣ୍ଟେ 15 ମିନିଟ୍ ହେଇଗଲାଣି। ମୁଁ ଘଣ୍ଟେରେ ଗ୍ୟାସ୍କୁ ବନ୍ଦ କରିକି 15 ମିନିଟ୍ ପାଇଁ ୟାକୁ ଛାଡ଼ି ଦେଇଥିଲି, ହେଲେ ଖୋଲି ନଥିଲି। ଏବେ ଚାଲନ୍ତୁ ଖୋଲିକି ଦେଖିନେବା କେମିତି ହେଇଛି। ଦେଖିବାକୁ ତ ବହୁତ ହି ଟେଷ୍ଟି ହେଇଛି ଆଉ ମାଂସ ବି ବହୁତ ବଢ଼ିଆ ସିଝି ଯାଇଥିଲା। ଏବେ ମୁଁ ଏଥିରେ କିଛି ଧନିଆ ପତ୍ର ଦେଇଦେଉଛି। ଏବେ ଆମ ମାଟି ହାଣ୍ଡି ମଟନ୍ ପୁରା ରେଡ଼ି ହେଇଗଲାଣି। ଆପଣମାନେ ଘରେ ଏ ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।